ସାଙ୍ଗମାନେ, ମୁଁ ଯେତେବେଳେ କଷ୍ଟ ଯନ୍ତ୍ରଣା ଦୁଃଖରେ ଜର୍ଜରିତ ଥିଲି, ଶାରୀରିକ ପୀଡ଼ା ମାନସିକ ଯନ୍ତ୍ରଣା ମୋତେ କବଳିତ କରି ରଖିଥିଲା। ସେହି ସମୟରେ କାହାରିକୁ ବି ମୁଁ ଦେଖାଯାଉନଥିଲି। କିଏ ବି ଆସି ମୋ ବିଷୟରେ ମୋ ଭଲମନ୍ଦ କଥା ତ ପଚାରିବା ଦୂରର କଥା, କେହି ମୋତେ ଟିକିଏ ଧୈର୍ଯ୍ୟ ବି ଦେଉନଥିଲେ। କିନ୍ତୁ ଯେତେବେଳେ ଜାଣିଲି ଯେ ଏହା ହିଁ ହେଉଛି ମୋ ଭାଗ୍ୟର ଲେଖନ, ଏହା ସହିତ ହିଁ ମୋତେ ବଞ୍ଚିବାକୁ ପଡ଼ିବ, ଆଉ ଯେତେବେଳେ ଏଇ ଦୁଃଖ କଷ୍ଟ ସହିତ ମୋ ଜୀବନଟିକୁ ବଞ୍ଚିବା ପାଇଁ ସଂଘର୍ଷ କଲି ଏବଂ ଏ ଜିନିଷ ଗୁଡ଼ିକୁ ନିଜ ଜୀବନର ଏକ ସାଙ୍ଗ ଭଳି ମନେକରି ଆଗକୁ ବଢ଼ିବା ପାଇଁ ନିଜକୁ ମଜବୁତ କଲି ଏବଂ ଯେତେବେଳେ ମୋ ବ୍ୟବହାରରେ ପରିବର୍ତ୍ତନ ଆସିଲା, ସେହି ସମୟରେ ମୁଁ ସମସ୍ତଙ୍କୁ ଦେଖାଗଲି, ସମସ୍ତଙ୍କ ଆଖିକୁ ଆସିଲି। କିଏ ବୁଝିବାକୁ ଚାହିଁଲେନି ବି ଯେ ମୁଁ କେତେ କଷ୍ଟରେ ମୋ ଜୀବନର ପ୍ରତିଟି ମୁହୂର୍ତ୍ତଟିକୁ ଅତିବାହିତ କରୁଛି। ସାଙ୍ଗମାନେ, କେତେଜଣ ହସନ୍ତି ଖୁସି ପାଇଁ, ନିଜ ଭିତରେ ଯେଉଁ ସୁଖଟି ସେମାନେ ପାଇଲେ ତାକୁ ପ୍ରକାଶ କରିବା ପାଇଁ ମୁହଁ ମାଧ୍ୟମରେ ଏକ ଆବେଗ ପ୍ରକାଶ କରନ୍ତି। ଆଉ ମୋ ଭଳି କେତେଜଣ ନିଜ ଭିତରେ ଥିବା ଦୁଃଖକୁ ଚାପିବା ପାଇଁ, ନିଜ ଭିତରେ ଥିବା କଷ୍ଟକୁ ଲୁଚେଇବା ପାଇଁ ହସିବାର ବାହାନା କରନ୍ତି।